ବଦ୍ରିନାଥରୁ ଋଷିକେଶ ଫେରିବା ବାଟରେ ନାଇଟ୍ ହେଇଯାଇଥିଲା। ସେଥିପାଇଁ ଆମେ ଗୋଟେ ପଞ୍ଜାବୀ ହୋଟେଲ ରହିଥିଲୁ। ସକାଳୁ ସକାଳୁ ଉଠି ଆମେ ବାହାରିକି ଚାଲିଲୁ ପୁଣି ଥରେ ଯିବା ପାଇଁ। ବାଟରେ ପଡ଼ିଲା ଧାରୀମାତା ମନ୍ଦିର। ଧାରୀମାତା ମନ୍ଦିର ଜାଣିଛନ୍ତି କ'ଣ? ଏଇଟା ହେଉଛି ସେଇ ମନ୍ଦିର ଯେଉଁଥିପାଇଁ କି 2014 ମସିହାରେ କେଦାରନାଥରେ ବାଡ଼ ଆସିଥିଲା। କାହିଁକିନା ଏଇ ମନ୍ଦିରକୁ ଏହି ସ୍ଥାନରୁ ହଟାଇବାକୁ ଚେଷ୍ଟା କରାଯାଇଥିଲା। ସେଥିପାଇଁକା ମାଆଙ୍କର ରାଗି ଯାଇ ସେଠାରେ ଗୋଟେ ବାଡ଼ ଆସିଥିଲା ବୋଲି ସମସ୍ତେ ସେଇ ସ୍ଥାନୀୟ ଲୋକମାନେ କୁହନ୍ତି। ସେଥିପାଇଁ ଆମେ ସେ ମନ୍ଦିରକୁ ଗଲୁ ଆଉ ତା ପ୍ରତ୍ୟକ୍ଷ ଠାକୁରାଣୀ ବୋଲି ଆମେ ଭାବି ଦେଖିଥିଲୁ। ଓ ସେଠାରେ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନଥିଲା, ସେଥିପାଇଁ ବାହାରେ ମୁଁ କିଛି ସୁଟ୍ କରିଥିଲି। ଆଉ ସେ ସ୍ଥାନ ବୁଲାବୁଲି କରି ଆମେ ବାହାରକୁ ଆସିବା ପାଇଁ ଚେଷ୍ଟା କରିଥିଲୁ। ସେଠି ଭୋଗ ପ୍ରସାଦ ଖାଇ ସେ ପାଖାପାଖି ସ୍ଥାନ ଭଲ ଭଲ ଲାଗୁଥିଲା। ସେ ସ୍ଥାନଟା ଯାହାକି ଉପରୁ ତଳକୁ ଉଣ୍ଡିବା ବେଳକୁ ବହୁତ ବାଟ ହେଇଯାଉଥିଲା, କିନ୍ତୁ ପ୍ରକୃତରେ ତାହା ଅଳ୍ପ ବାଟ ଥିଲା। ଆମେ ଚାଲି ଚାଲି ସେଠି ଯାଇଥିଲୁ। ପାଖରେ ଗୋଟେ ବଜାରଟେ ଥିଲା, ଛୋଟ ବଜାରଟେ। ତା ପାଖରେ ଆସି ଆମେ ରିଟର୍ନ କଲୁ। ରିଟର୍ନ କଲାବେଳକୁ ବାଟରେ 2 ପହର ବେଳା ହେଇଯାଇଥିଲା। ଆମେ କିଛି ଖାଇବା ପାଇଁ ଅର୍ଡ଼ର କଲୁ। ମୁଁ ଆଉ ସ୍ମୃତି ଭାଇ ଆଳୁ ପରଟା, ମିକ୍ସ ଆଳୁ ପରଟା ଆଉ ଛତୁ ତରକାରୀ ଆଉ ନର୍ମାଲ ପରଟା ଅର୍ଡ଼ର କରିଥିଲୁ। ସେଠି ଖାଇଦେଇ ଆମେ ଆଗକୁ ଆଗକୁ ଚାଲିଥିଲୁ।